ପାରାଦୀପ କୁ ଅଶାନ୍ତ କରୁଛନ୍ତି ମଣିଷ ରୂପୀ ରାବଣ। ପାରାଦୀପ ରେ ଏବେ ଆଉ ହିଂସାର ସ୍ଥାନ ନାହିଁ। ଯେଉଁ ମଣିଷ ରୂପୀ ରାବଣ ମାନେ ପାରାଦୀପ କୁ ଅଶାନ୍ତ କରୁଛନ୍ତି ତାଙ୍କୁ ଏ ପାରାଦୀପ ମାଟି କ୍ଷମା ଦେବନି। ବନ୍ଦର ସହର ପାରାଦୀପ ରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ଏମିତି କହିଛନ୍ତି ରାଜ୍ୟ ଶିଳ୍ପ ମନ୍ତ୍ରୀ ସମ୍ପତ ସ୍ୱାଇଁ। 33 ବର୍ଷ ଧରି ପାରାଦୀପ ରେ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହେଉଛି। ଉତ୍ସବରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପତ ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପରୋକ୍ଷରେ ବିଜେଡିକୁ କଟାକ୍ଷ କରିବା ସହ ଚେତାବନୀ ଦେଇଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି ରାବଣ ଅତି ଚତୁର ଓ ଜ୍ଞାନୀ ଗୁଣୀ ଥିଲେ, କିନ୍ତୁ ନିଜର ଗୋଟିଏ ଭୁଲ ପାଇଁ ସ୍ୱର୍ଣ୍ଣିମ ଲଙ୍କା ସୀତାଙ୍କ ଲୁହରେ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ଏବେ ସମାଜରେ ମଣିଷ ରୂପୀ ରାବଣମାନେ ଘୁରି ବୁଲୁଛନ୍ତି। ଏବେ ରାଜ୍ୟରେ 24 ବର୍ଷର ସରକାର ପରିବର୍ତ୍ତନ ହୋଇଛି, ଲୋକଙ୍କ ସରକାର ଆସିଛି। ଅଞ୍ଚଳର ବିକାଶ ହେବା ମଣିଷ ରୂପୀ ରାବଣମାନଙ୍କୁ କଷ୍ଟ ଦେଉଛି। ପାରାଦୀପର ଯୁବ ନେତା ମହେନ୍ଦ୍ର ସ୍ୱାଇଁଙ୍କୁ ସେହି ରାବଣମାନେ ହତ୍ୟା କରିଥିଲେ। 2 ଦିନ ତଳେ ଜଣେ ଶ୍ରମିକଙ୍କ ମୃତ୍ୟୁକୁ ବି ନେଇ ରାଜନୀତି କଲେ। ପୂର୍ବରୁ ବି ପାରାଦୀପରେ ମୃତ ଶ୍ରମିକଙ୍କ ଶବକୁ ନେଇ ପଇସା ଅସୁଲ କରାଯାଉଥିଲା। ଏବେ ଏସବୁରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବେ ରାବଣମାନଙ୍କର ପୋଡ଼ା ଜଳା ଆରମ୍ଭ ହୋଇଛି। ଖୋଲା ଆକାଶ ତଳେ ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି, ମଣିଷ ରୂପୀରେ ଆପଣ ମାନେ ଘୁରି ବୁଲୁଛନ୍ତି ଏବଂ ଆପଣ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ ସରକାର ପରିବର୍ତ୍ତନ ହେଇଛି। ରାଜ୍ୟରେ ଲୋକମାନଙ୍କର ସରକାର ଗଠନ ହେଇଛି। ଇଏ ସରକାର ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛି, ଇଏ ମଣିଷ ରୂପୀରେ ଆପଣ ମାନଙ୍କୁ କଷ୍ଟ ଦେଉଛି। ଯଦି ଗୋଟେ ଶ୍ରମିକ ମୃତ୍ୟୁବରଣ କଲେ, ସେ ମୃତ ଶ୍ରମିକର ସବୁକୁ ନେଇ ମଧ୍ୟ ଏଠି ପଇସା ରୋଜଗାର କରାଯାଏ, ସେ ସବୁର ଏବେ ପୂର୍ଣ୍ଣ ଛେଦ ପଡ଼ିଛି। ତାର ସ୍ଥାନ ଦିଆଯିବ ନାହିଁ, ପାରାଦୀପକୁ ହିଂସା କରାଇ ଦିଆଯିବ ନାହିଁ ଏବଂ ଯେଉଁ ମଣିଷ ରୂପୀ ରାବଣ ମାନେ ପାରାଦୀପକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଗତ ଦିନରେ ଯେଉଁ ଅଶାନ୍ତ କରିଛନ୍ତି, ତାଙ୍କୁ କେବେ ଏ ପାରାଦୀପ ମାଟି କ୍ଷମା ଦେବ ନାହିଁ ଏବଂ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦିଆଯିବ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।